ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଯେଉଁ ଷ୍ଟଲୱାର୍କ ଗୋଟିଏ କମ୍ପାନୀ ରହିଛି, ରିଏଲ ଇଷ୍ଟେଟ୍ କମ୍ପାନୀ, ସେ କମ୍ପାନୀରେ ଗତ ଶନିବାରଠୁ ରେଡ୍ ଚାଲିଥିଲା ଏବଂ ଶନିବାର, ରବିବାର, ସୋମବାର ତିନି ଦିନ ଧରି ରେଡ୍ ଚାଲିଥିଲା ବୋଲି ଯାହା ସୂଚନା ଆସୁଛି, ଏବଂ ରେଡ୍ରେ ପାଖାପାଖି କୋଟିଏରୁ ଅଧିକ ଟଙ୍କା ଜବତ ହୋଇଥିବା କଥା ଯାହା ଆୟକର ବିଭାଗ ସୂତ୍ରରୁ ଖବର ମିଳୁଛି, ଏବଂ କେବଳ ଷ୍ଟଲୱାର୍କର ଯେଉଁ ମୁଖ୍ୟ ଅଫିସ୍ ଅଛି ନୀଳାଦ୍ରି ବିହାରରେ, ସେ ତା'ର ମୁଖ୍ୟ କାର୍ଯ୍ୟାଳୟ ସମେତ ଯେଉଁ ଷ୍ଟଲୱାର୍କର ମାଲିକାନାରେ ଏକ ହୋଟେଲ ରହିଛି, ସେ ହୋଟେଲ ଏବଂ ଆଉ ଦୁଇଟି ସ୍ଥାନ, ଏଭଳି ମୋଟ ଚାରୋଟି ସ୍ଥାନରେ ରେଡ୍ ଚାଲିଥିଲା, ଏବଂ ଆୟକର ବିଭାଗ ଯେଉଁ ଚଢ଼ଉ କରିଥିଲା ସେଥିରେ ବେନାମୀ ଟଙ୍କା, କୋଟିଏ ଟଙ୍କାରୁ ଅଧିକ ବେନାମୀ ଟଙ୍କା ଜବତ ହୋଇଥିବା ଯାହା ସୂଚନା ମିଳୁଛି। ତେଣୁ ଷ୍ଟଲୱାର୍କର ଯିଏ ପ୍ରୋଜେକ୍ଟର ରହିଛନ୍ତି ଶରତ କୁମାର ସାହୁ, ସିଏ ଏନେଇ ଟଙ୍କା କାହାର କେଉଁଠୁ ଆସିଛି, କେଉଁ ସୋର୍ସ ଅଫ୍ ଇନକମ୍ରୁ ଆସିଛି, ସେ ନେଇ ସୂଚନା ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସେ ଟଙ୍କାକୁ ଜବତ କରିଛି ଆୟକର ବିଭାଗ ଏବଂ ଏନେଇ ତଦନ୍ତ ମଧ୍ୟ ଚଳାଇଛି। ବଡ଼ କଥା ହେଉଛି ଯାହା ସୂଚନା ମିଳୁଛି ଯେ ଏ ଟଙ୍କାଟି ଷ୍ଟଲୱାର୍କ କମ୍ପାନୀ ଗୋଟେ ଷ୍ଟଲୱାର୍କ କମ୍ପାନୀର ଯିଏ ଶରତ ସାହୁ ଯିଏ ତାର ପ୍ରୋଜେକ୍ଟର ରହିଛନ୍ତି, ତାଙ୍କର କିଛି ପଲିଟିକାଲ ଲିଙ୍କ ମଧ୍ୟ ରହିଛି, ଏବଂ ଏ ଟଙ୍କା କୌଣସି ଗୋଟେ ପଲିଟିକାଲ ପାର୍ଟି ପାଇଁ ଏ ଟଙ୍କା ଇଲେକ୍ସନରେ ନିୟୋଜିତ ହୋଇଥାନ୍ତା ବୋଲି ଯାହା ସୂଚନା ମିଳୁଛି। ତେଣୁ ସେ ନେଇ ମଧ୍ୟ ଆୟକର ବିଭାଗ ଛାନଭିନ ଚଳାଇଛି ଯେ ଟଙ୍କା କେଉଁ ସୋର୍ସରୁ ଥିଲା, ଏଠି କେତେ ଦିନ ହେଲା ଥିଲା, ଏବଂ ସିଏ ମୁହଁ ଖୋଲିଲେଣି କି ଯେହେତୁ ପଲିଟିକାଲ ଲିଙ୍କର କଥା ସାମ୍ନାକୁ ଆସୁଛି, ଯେହେତୁ ନିର୍ବାଚନ ସମୟ ଏବଂ ଅନେକ ମାତ୍ରାରେ ଟଙ୍କା, କଳା ଟଙ୍କା ଜବତ କରାଯାଉଛି, ବର୍ତ୍ତମାନ କଡ଼ାକଡ଼ି ରେଡ୍ ଚାଲିଛି, ଏ ସମୟରେ ମାଲିକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି, ମୁହଁ ଖୋଲୁଛନ୍ତି କି? ଦେଖନ୍ତୁ, ଏ ନେଇ ବର୍ତ୍ତମାନ ସୁଦ୍ଧା ଯିଏ ଶରତ ସାହୁ ରହିଛନ୍ତି, ଷ୍ଟଲୱାର୍କର ପ୍ରୋଜେକ୍ଟର ରହିଛନ୍ତି, ତାଙ୍କୁ ସିଏ କୌଣସି ସୂଚନା ଦେଇନାହାନ୍ତି କିମ୍ବା ସେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନାହାନ୍ତି ଯେ ଏ ଟଙ୍କା ସେ କେଉଁଠୁ ଆଣିକି ରଖିଥିଲେ। କିନ୍ତୁ ଇନକମ୍ ଟ୍ୟାକ୍ସ ବିଭାଗ ଯେତେବେଳେ ପଚରା ଉଚରା କରିଥିଲା, ସେ ଟଙ୍କାର ଇନକମ୍ ସୋର୍ସ ନେଇକି କୌଣସି ସଠିକ୍ ଭାବରେ ତଥ୍ୟ ଦେଇପାରିନଥିଲେ, ଯେଉଁଥିପାଇଁ ସେ ଟଙ୍କାକୁ ଇନକମ୍ ଟ୍ୟାକ୍ସ ଜବତ କରିଥିଲା, ଏବଂ ସେ ନେଇ ବର୍ତ୍ତମାନ ଛାନଭିନ ଚଳିଛି। ଯାହା ସୂଚନା ମିଳୁଛି ଯେ ଷ୍ଟଲୱାର୍କ ଯେଉଁ କମ୍ପାନୀ ରହିଛି, ରିଏଲ ଇଷ୍ଟେଟ୍ କମ୍ପାନୀ ଷ୍ଟଲୱାର୍କ ପ୍ରାଇଭେଟ୍ ଲିମିଟେଡ୍, ତା ସହିତ କିଛି ପଲିଟିକାଲ ନେତା ମଧ୍ୟ ପାର୍ଟନର ଥିବା, ସେ ସଂସ୍ଥାରେ ପାର୍ଟନରସିପ୍ ଥିବା ଯାହା ସୂଚନା ମିଳୁଛି। ତେଣୁ ହୁଏତ ତାଙ୍କର ଇଲେକ୍ସନ କାର୍ଯ୍ୟରେ ବ୍ୟବହାର ପାଇଁ ଏ ଟଙ୍କା ରଖାଯାଇଥିଲା କି, ଯେହେତୁ ଜାରି ରହିଛି ଯେଉଁ ପଲିଟିକାଲ ଲୋକଙ୍କର ବା ନେତାଙ୍କର କଥା ସାମ୍ନାକୁ ଆସୁଛି, ଯାହାଙ୍କ ଲିଙ୍କ ସାମ୍ନାକୁ ଆସୁଛି, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବା ଦରକାର, ଏବଂ ଏ ଟଙ୍କା କେଉଁ ଦଳ ପାଇଁ, କେଉଁ ନେତା ପାଇଁ ଖର୍ଚ୍ଚ କରାଯାଉଥିଲା, ନିର୍ବାଚନ ସମୟରେ ଏ ଟଙ୍କା ଏତେ ପରିମାଣର କେମିତି ରେଡ୍ କରାଯାଇଛି, ସିଏ ଏକ ବଡ଼ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ, ରୋଶନ ରଥ ଅପଡେଟ୍ ଦେଉଥିଲେ ଭୁବନେଶ୍ୱର ପ୍ରତିନିଧି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।